ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ପୋଇ ପତ୍ର ଏବଂ ପାଣି କଖାରୁ ପତ୍ରର ଗୋଟେ ଦେଶୀ ରେସିପି ଆଜି ବନେଇବା, ପତ୍ର ଗୋଟା ରାଇ। ଚାଲନ୍ତୁ ଆରମ୍ଭ କରିବା। ମସଲାରେ ଏଇଠି ରସୁଣ, ପିଆଜ, ଶୁଖା ଲଙ୍କା, ସୋରିଷ ଏବଂ ଜିରା ନିଆ ହେଇଛି। ୟାର ଏକ ପେଷ୍ଟ ପ୍ରସ୍ତୁତ କରିବା। ପ୍ରଥମେ ପେଷ୍ଟରେ କିଛି ହଳଦୀ ଗୁଣ୍ଡ ଦେଲେ, ଏଥିରେ କିଛି କରି ପାଉଡ଼ର ଦେବା। ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ପେଷ୍ଟକୁ ଏବେ ଭଲ ଭାବରେ ମିକ୍ସ କରି ନେବା। ମସଲା ଆମର ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଗୋଟା ରାଇ ତିଆରି କରିବା। ଏଠି ପୋଇ ପତ୍ରକୁ ଭଲ ଭାବରେ ବାଛି ଧୋଇ ନିଆଯାଇଛି। ଏଠି ପାଣି କଖାରୁ ପତ୍ରକୁ ନିଆଯାଇଛି, ତାକୁ ଭଲ ଭାବରେ ବାଛି ଧୋଇ ରଖାଯାଇଛି। ଗୋଟା ରାଇ ପାଇଁ ପାଣି କଖାରୁର ସବୁଠୁ ବଡ଼ ପତ୍ରକୁ ନେବା। ପ୍ରଥମେ ସେଥିରେ ମସଲା କିଛି ଲଗେଇବା। ୟା ଉପରେ କିଛି ଛୋଟ ଛୋଟ ପତ୍ର ନେଇ ସେଥିରେ ମଧ୍ୟ ମସଲା ଲଗେଇବା। ୟା ଉପରେ ଉପରେ ପତ୍ରର ଲେୟାର ଦେବା ଏବଂ ପ୍ରତିଟି ଲେୟାରରେ ମସଲା ଲଗେଇବା। ପାଣି କଖାରୁ ପତ୍ର ପରେ ପୋଇର ପତ୍ର ଦେବା। ପୋଇ ପତ୍ରରେ ବି ମସଲା ଲଗାଇବା। ଏବେ ପତ୍ର ଗୁଡ଼ିକୁ ଫୋଲ୍ଡ କରିଦେବା। ଏହି ପ୍ରକାରେ ବାକିତକ ପତ୍ର ଗୁଡ଼ିକୁ ବି ମସଲା ଦେଇ ଫୋଲ୍ଡ କରିନେବା। ବାକି ପତ୍ର ଗୁଡ଼ିକ ଫୋଲ୍ଡ ହେଇସାରିଛି। ଏବେ ଚାଲନ୍ତୁ ଆକୁ ତେଲରେ ଭାଜିବା। ଗରମ ପ୍ୟାନରେ କିଛି ତେଲ ବ୍ରଶ କରିବା। ତେଲ ତାତିଲା ପରେ ପତ୍ର ଗୁଡ଼ିକୁ ତା ଉପରେ ଗୋଟି ଗୋଟି କରି ଦେବା। ପତ୍ର ଗୁଡ଼ିକ ଭାଜିଲା ବେଳେ ଫୋଲ୍ଡ କରିଥିବା ମୁହଁଟିକୁ ତଳ ପଟକୁ ଦେବା। ଏବେ ଆଉ କିଛିଟା ତେଲ ପ୍ରତିଟି ପତ୍ର ଉପରେ ବୋଳି ନେବା। ଏବେ ଗୋଟା ରାଇକୁ ଓଲଟେଇ ନେବା। ଗୋଟା ରାଇ ତିଆରି ହେବାକୁ ବେଶୀ ସମୟ ଲାଗେ ନା। ପତ୍ର ଗୁଡ଼ିକ ଶୀଘ୍ର ସିଝିଯାଏ ଏବଂ ମସଲା ଗୁଡ଼ିକ ବି ଭିତରେ ଶୀଘ୍ର ରାନ୍ଧି ହେଇଯାଏ। ଗୋଟା ରାଇ ରେଡ଼ି ହେଇଯାଇଛି। ୟାକୁ ଏବେ ଅଲଗା ପ୍ଲେଟକୁ କାଢ଼ି ନେବା। ସାଧା ସିଧା ପତ୍ର ଗୋଟା ରାଇର ରେସିପି ରେଡ଼ି ହେଇଯାଇଛି। ଏଇ ଦେଶୀ ରେସିପିଟି ଘରେ ଥରେ ଟ୍ରାଏ କରି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ପତ୍ର ଗୋଟା ରାଇ ବନେଇବା ଖୁବ୍ ଇଜି ଏବଂ ଏହା ବହୁତ ଜଲ୍ଦି ତିଆରି ହେଇଯାଏ। ପତ୍ର ଗୁଡ଼ିକ ଭିତରୁ ଭଲ ଭାବରେ ସିଝି ଯାଇଛି, ମସଲା ବି ଭଲ ଭାବରେ ରାନ୍ଧି ହେଇଯାଇଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।